ରାଜ୍ୟରେ ଆଲୁମିନିୟମ ଶିଳ୍ପର ବିକାଶ ପାଇଁ ଫିଟିଲା ବାଟ। ତିନୋଟି ବୃହତ ବକ୍ସାଇଟ୍ ଖଣିର ନିଲାମୀ ସରିଛି। ଆଲୁମିନିୟମ ଶିଳ୍ପ ପାଇଁ କଞ୍ଚାମାଲ ଅଭାବ ଦୂର ହେବ। ଶୀଘ୍ର କାର୍ଯ୍ୟକ୍ଷମ ହେବ ଝାରସୁଗୁଡ଼ା ଓ ଅନୁଗୁଳ ଆଲୁମିନିୟମ ପାର୍କ। ସାରା ଦେଶରେ ଗଚ୍ଛିତ ବକ୍ସାଇଟ୍ରୁ ଓଡ଼ିଶାରେ ପ୍ରାୟ 51% ରହିଛି। ସବୁଠୁ ଅଧିକ ବକ୍ସାଇଟ୍ ଉତ୍ତୋଳନ କରୁଛି ଓଡ଼ିଶା। କଳାହାଣ୍ଡି ସୀମାରେ ଥିବା ସିଜୁମାଳି, କୁଟ୍ରୁମାଳି ଓ କୋରାପୁଟ ଜିଲ୍ଲାର ବଲଡ଼ା ବକ୍ସାଇଟ୍ ଖଣି ନିଲାମ ସରିଛି। ସିଜୁମାଳି ଖଣି 1549 ସେକ୍ଟରରେ ପରିବ୍ୟାପ୍ତ ଥିବାବେଳେ ଏଥିରେ ପ୍ରାୟ 445 ମିଲିୟନ ଟନ୍ ବକ୍ସାଇଟ୍ ଅଛି। କୁଟ୍ରୁମାଳି ଖଣିର 701 ହେକ୍ଟରରେ ପ୍ରାୟ 303 ମିଲିୟନ ଟନ୍ ଏବଂ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସ୍ଥିତ ବଲଡ଼ା ଖଣିର 144 ହେକ୍ଟର ଏରିଆରେ ପ୍ରାୟ 22 ମିଲିୟନ ଟନ୍ ବକ୍ସାଇଟ୍ ରହିଛି। ନିଲାମ ସରିଥିବାରୁ ରାଜ୍ୟର ରାଜସ୍ୱ ବୃଦ୍ଧି ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟିର ସମ୍ଭାବନା ଅଛି। ଆମର ଲାଭ ମେନଲି ହବ ଯାଇକିରି ଏଠି ଯଦି ଆଲୁମିନିୟମ ସ୍ମେଲ୍ଟର ତିଆରି ହବ, ଯେମିତି ବେଦାନ୍ତ କରିଛି, ଆଦିତ୍ୟ ଆଲୁମିନିୟମ କରିଛି, ହିଣ୍ଡାଲକୋ ଅଛି, ନାଲକୋର ଅଛି ସ୍ମେଲ୍ଟର। ସ୍ମେଲ୍ଟର ହେଲେ ଆଲୁମିନିୟମ ଯୋଉ ଏଠୁ ବିକ୍ରି ହବ ତାର ରେଭେନ୍ୟୁଟା ବହୁତ ଅଧିକା, ଆଉ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ବି ବହୁତ ଅଧିକା। ତାଙ୍କେ ବେଦାନ୍ତର ଝାରସୁଗୁଡ଼ା ପାର୍କ ବହୁତ ଭଲ ଆଗରେ ବଢିଗଲାଣି, ଅନୁଗୁଳ ପାର୍କଟା ବୁଡ଼ିକିରି ଅଛି, ତାର କିଛି ଆକ୍ଟିଭିଟି ଦିଶୁନି। ସେମିତି ଯଦି ଆଲୁମିନିୟମ ପାର୍କ ଆସିବ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ବହୁତ ଲାଭପ୍ରଦ, ଆମର ରେଭିନ୍ୟୁ ବଢିବ। ସିଜୁମାଳି ଖଣିକୁ ବେଦାନ୍ତ କମ୍ପାନୀ ବେଷ୍ଟ ପ୍ରାଇସ୍ର 112% ନେଇଥିବା ବେଳେ କୁଟ୍ରୁମାଳି ଖଣିକୁ ଆଦାନୀ କମ୍ପାନୀର ମୁଦ୍ରା ଆଲୁମିନିୟମ 126% ନେଇଛି। ସେହିପରି ବଲଡ଼ା ଖଣିକୁ ବେଷ୍ଟ ପ୍ରାଇସ୍ର 72% ନେଇଛି ଆଦାନୀ କମ୍ପାନୀ। ଏସବୁ ଖଣିରୁ ବକ୍ସାଇଟ୍ ଖୁବ୍ ଶୀଘ୍ର ଉତ୍ତୋଳନ ହେବ। ମାଲକାନଗିରିର ଉସ୍କାଲ ଭାଗୁ ଚୁନ ଖଣିକୁ ଅମ୍ବୁଜ ସିମେଣ୍ଟ ନେଇଥିବା ବେଳେ ନୂଆପଡ଼ା ଜିଲ୍ଲାର ଗୋରାମୁରା ଚୁନ ଖଣି ପାଇଁ କେହି ବିଡର ଆଗକୁ ଆସିନାହାନ୍ତି। ବୃହତ ଶିଳ୍ପ ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା ଆଲୁମିନିୟମ କ୍ଷେତ୍ରରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବା ବେଳେ ଏହି 3 ଖଣିର ନିଲାମୀ ଏଥିପାଇଁ ବାଟ ଫିଟାଇବ ବୋଲି ବିଶେଷଜ୍ଞ କହିଛନ୍ତି। ଅକ୍ସନ ହେଲା ଯେଉଁ ବ୍ଲକ୍ସ ଅକ୍ସନ ହେଇଛି, ଏଇଟା ଲାଭବାନ ହେବେ ବୃହତ ଶିଳ୍ପମାନେ। ବୃହତ ଶିଳ୍ପ ଯେତେବେଳେ ଲାଭବାନ ହେବେ ସେତେବେଳେ ଗୋଟେ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନର ଗୋଟେ ସ୍କୋପ୍ ରହିଛି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ। କାହିଁକିନା ଯେଉଁ ବୃହତ ଶିଳ୍ପମାନେ ସେମାନେ ତାଙ୍କର ଏକ୍ଜିଷ୍ଟିଂ ଫ୍ୟାକ୍ଟ୍ରିକୁ ଏକ୍ସପାଣ୍ଡ କରିପାରନ୍ତି ବା ନୂଆ ଫ୍ୟାକ୍ଟ୍ରି ଲଗେଇ ପାରନ୍ତି। ଗତ ଡିସେମ୍ବର ମାସରେ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବକ୍ସାଇଟ୍ ଖଣିର ନିଲାମ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିବେଶକଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ। ଅଧିକ ବକ୍ସାଇଟ୍ ଉତ୍ପାଦନ ପରେ ଏହି କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଜାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।